ଆପଣମାନେ ଦେଖୁଛନ୍ତି ଗୋପାଳପୁର ହାଇସ୍କୁଲ, ଦେଖନ୍ତୁ କେତେ ସୁନ୍ଦର ହେଇଛି ହାଇସ୍କୁଲ। ଏ ଭିତରକନିକା ଭିତରେ ଯାଉଛି ହାଇସ୍କୁଲ। ବହୁତ ସୁନ୍ଦର ହେଇଛି ସ୍କୁଲ ବଗିଚା, ଗୋପାଳପୁର ହାଇସ୍କୁଲ ବଗିଚା ବହୁତ ସୁନ୍ଦର ଲାଗୁଛି। ଆଗେ ଦେଖନ୍ତୁ ଜାନୁଆରୀ ମାସ 12 ତାରିଖ ପର୍ଯ୍ୟନ୍ତ ଭିତରକନିକା ବନ୍ଦ ଥିଲା, କୁମ୍ଭୀର ପକ୍ଷୀ ଗଣା ଯାଉଥିବାରୁ ବନ୍ଦ ଥିଲା। ଆଜି ଜାନୁଆରୀ 13 ଭିତରକନିକା ଖୋଲାଯାଇଛି। ଆପଣମାନେ ଦେଖୁଛନ୍ତି ଗୋପାଳପୁର ହାଇସ୍କୁଲ ବଗିଚା କେତେ ସୁନ୍ଦର ହେଇଛି। ଆଜ୍ଞା ଦେଖନ୍ତୁ।